ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ପ୍ରଥମ ଦିନ ବିଜ୍ଞାନ 17ରେ କଳା ଓ ବାଣିଜ୍ୟ ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେ ଜାରି ହୋଇଛି ବିଜ୍ଞପ୍ତି ଫେବୃଆରୀ 16ରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ମାର୍ଚ୍ଚ 20 ତାରିଖରେ ସରିବ ପ୍ରତିଦିନ ଗୋଟିଏ ସିଟିଂ ପରୀକ୍ଷା ହେବ 10ଟାରୁ ଦିନ ଗୋଟାଏ 3 ଘଣ୍ଟା ପରୀକ୍ଷା ହେବ ପ୍ରଥମ ଦିନ ବିଜ୍ଞାନ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ ପରଦିନ କଳା ଓ ବାଣିଜ୍ୟ ବିଭାଗ ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା ଜାନୁଆରୀ 2ରୁ 12 ପ୍ରାକ୍ଟିକାଲ ପରୀକ୍ଷା 384,597 ପିଲା ଦେବେ ପରୀକ୍ଷା ପୂର୍ବ ବର୍ଷ ଅପେକ୍ଷା 26,655 ଅଧିକ ପିଲା ପରୀକ୍ଷା ଦେବେ 6ରୁ 7 ଅଧିକ ପରୀକ୍ଷା ସେଣ୍ଟର ହୋଇପାରେ ଆମର ଆନୁଆଲ ହାୟର ସେକେଣ୍ଡାରୀ ପରୀକ୍ଷା 2024 ସେଇଟା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ ଥିଓରି ପାର୍ଟ ଏବଂ ମାର୍ଚ୍ଚ ଜାନୁଆରୀ 2ରୁ 12 ପର୍ଯ୍ୟନ୍ତ ଆମର ପ୍ରାକ୍ଟିକାଲ ପରୀକ୍ଷା ଚାଲିବ ପାଖାପାଖି 384,500 ପିଲା ଏଥିରେ ଫର୍ମ ଫିଲଅପ୍ କରିଛନ୍ତି ପରୀକ୍ଷା ପାଇଁ କପି ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷାରେ କପି ନେଇ ବାରମ୍ବାର ଅଭିଯୋଗ ଆସିଥାଏ ଏସବୁ ରୋକିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସ୍କ୍ୱାଡିଂ ସିଷ୍ଟମକୁ ଅଧିକ ମଜବୁତ କରାଯିବ ପ୍ରଥମେ ସେଣ୍ଟରରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ହେବ ଲାଇଭ୍ ଷ୍ଟ୍ରିମିଂ 2020ରେ ପଞ୍ଜୀକୃତ ଛାତ୍ରଛାତ୍ରୀ ପୁରୁଣା ସିଲାବସ୍ ଅନୁସାରେ ଦେବେ ପରୀକ୍ଷା ଲାଇଭ୍ ଷ୍ଟ୍ରିମିଂ ତ ଗଲା ବର୍ଷ ଆମେ ହବ୍ ଗୁଡ଼ାକରୁ କରିଥିଲୁ ଅଳ୍ପ କିଛି ପରୀକ୍ଷା ସେଣ୍ଟରରୁ କରିଥିଲୁ ଏବଂ ଏଥର ଆହୁରି ଯେଉଁ ଗୁଡ଼ାକୁ ସେନ୍ସିଟିଭ୍ ସେଣ୍ଟର ବୋଲି ଆମେ ଭାବୁଛୁ ଯେଉଁଠି କପି ସାଧାରଣତଃ ହୁଏ ଗଲା ବର୍ଷ ଆମେ ଖବର ପାଇଛୁ ଟିକେ ସେଇଗୁଡ଼ାକରେ ଲାଇଭ୍ ଷ୍ଟ୍ରିମିଂ ସେଟ କରାଯାଇ ଅଧିକ କେମିତି କରାଯାଇପାରିବ ଆଉ ସେଟା ସେଥିପାଇଁ ମଧ୍ୟ ଯୋଜନା ଚାଲିଛି ପୂର୍ବ ବର୍ଷଗୁଡ଼ିକରେ ମାର୍ଚ୍ଚ ମାସରେ ଯୁକ୍ତ 2 ପରୀକ୍ଷା ହୋଇଥାଏ କିନ୍ତୁ ଏଥର ନିଟ୍ ଓ ଜେଇ ପରୀକ୍ଷାକୁ ଦୃଷ୍ଟିରେ ରଖି ଆଗୁଆ ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହା ଛାତ୍ରଛାତ୍ରୀଙ୍କୁ ସହାୟକ ହେବ ବୋଲି କୁହାଯାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୟଙ୍କ ସହ ଦେବାଶିଷ ଆସମଲଙ୍କ ରିପୋର୍ଟ କନକ ନ୍ୟୁଜ୍ ଡୁପ୍ଲିକେଟ୍ ମେଡିସିନ୍ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ୍ ମିରାମ୍ ହେଲ୍ଥ କେୟାରରୁ ଯେଉଁଠି ଆପଣ ପାଇପାରିବେ ମେଡିସିନ୍ ଉପରେ 15% ଡିସ୍କାଉଣ୍ଟ ଫ୍ରି ଡକ୍ଟର କନ୍ସଲ୍ଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ୍ କଲେକ୍ସନ୍ର ସୁବିଧା ମଧ୍ୟ ଉପଲବ୍ଧ କଟକ ଭୁବନେଶ୍ୱରରେ ସେମ୍ ଡେ ଫ୍ରି ହୋମ୍ ଡେଲିଭରି ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ୍ ହେଲ୍ଥ କେୟାର ଆପ୍